যে কইছেন দাড়ি পাক না নবীন বাবুর জন্ম বিজেপি বাজপেয়ী ভট্টবাড়ি কোয়ালিশন মিনিস্টার করে 9 বছর ধরে বিজেপি বিজেপি সরকার 9 বছর ধরে যেতে নবীন বাবু দেখিলে পাঞ্জাব আসিগলা ପତ୍ର ଅଶ୍ୱନୀ ବୈଷ୍ଣବ କିଏ ପଠାଇଛେ କୋଆଲିସନ କରିକି ରେଳମନ୍ତ୍ରୀ ହେଇଛେ ହଏ ନବୀନ ବାବୁ କିଏ ପଠାଇଛି ବିଜେଡି ପଠାଇଛି ଯେତେ ପ୍ରକାର ବିଲ୍ ଆସୁଛି କିଏ ସମର୍ଥନ କରୁଛି ବିଜେଡି କରୁଛି ଲୋକସଭା ରାଜ୍ୟସଭା ଯେତେ ପଲିସି ମ୍ୟାଟର କିଏ କରୁଛି ନବୀନ ପଟ୍ଟନାୟକ କରୁଛି ବିଜେପି କରୁଛି ତୁମେ କହୁଛ କଂଗ୍ରେସ ବିଜେପି ଗୋତଣା ମୁହଁରେ ତମେ ଗୋବର ବଳିଛ ନା ଗୁହ ବଳିଛ ଅଷ୍ଟମ କିଏ ପଠାଇଛି ବିଜେଡି ପଠାଇଛି ରେଳମନ୍ତ୍ରୀ ସେ ହେଇଛନ୍ତି ତେବେ 2024ରେ ଜଣାପଡ଼ିଯିବ କଂଗ୍ରେସ ବିଜେଡି ସାଥିରେ ଅଛି ନା ବିଜେପି ଅଛି ଖୁବ ଶୀଘ୍ର ଜଣାପଡ଼ିଯିବ ରାହୁଲ ଗାନ୍ଧୀ ଦକ୍ଷିଣ ଭାରତ ବିଷୟରେ ଉଡ଼େଇକିରି ଆସିଲାଣି ପଦଯାତ୍ରା ସାରା ଇଣ୍ଡିଆ ପଦଯାତ୍ରା କରିବ ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା କଂଗ୍ରେସ ଧରହର କରିବ ଏ ଦରଦାମ ଏଇ ଘିଅ କ୍ଷୀର ତେଲ ଡାଲି ମସଲା ଅଟା କୁଡ଼ା ମୁଢି ଚାଉଳ ଖାଇବ ନବୀନ ପଟ୍ଟନାୟକ ତୁରନ୍ତ ମୋଦିକି ଛାଡ଼ି ଯଦି ଏ ମାନେ GST ଟଙ୍କାଟା ସବସିଡ଼ି ଆକାରରେ ତୁମେ ଦେବ ତାହେଲେ ତୁମେ ବଞ୍ଚିବ ନବୀନ ପଟ୍ଟନାୟକ ଇଏ କିଛି କାମ ଦେବନି ସେ ଦିଲ୍ଲୀ କାମ ଦେବନି କି ବମ୍ବେ କାମ ଦେବନି ହାଇଦ୍ରାବାଦ ଦେବନି କି ଭୁବନେଶ୍ୱର ଦେବନି ତମ ସ୍ୱପ୍ନ ସ୍ୱପ୍ନ ରହିଯିବ ତୁରନ୍ତ ଗରିବ ଲୋକଙ୍କର GST ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଦେଇ ଆମମାନଙ୍କୁ ବଞ୍ଚେଇବା ବ୍ୟବସ୍ଥା କର।